ନମସ୍କାର ଅର୍ଗସ ବ୍ୟୁରେକିଂ ସହିତ ମୁଁ ଅପୂର୍ବ। ଝରାଫୁଲ ମୃତ୍ୟୁ ରହସ୍ୟ ଉପରେ ଏପର୍ଯ୍ୟନ୍ତ ପୋଲିସ ପର୍ଦ୍ଦା ହଟେଇ ପାରିନାହିଁ। ଏହି ଘଟଣାକୁ 20 ଦିନ ପୁରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଝରାଫୁଲ ଶେଖର ଆଉ ସସପେନ୍ସ ଲୋକଙ୍କ ଭିତରେ ରହିଛି। ଆଉ ସସପେନ୍ସ ହେଉଛି ଯେ ଶେଖର ସହିତ ଯେଉଁ ସହଯୋଗୀ ଥିଲା ସେ ସହଯୋଗୀ କିଏ, ଆଉ ଶେଖର ଝରାଫୁଲଙ୍କୁ ସେହିଦିନ ହତ୍ୟା କରିଥିଲା ନା ଝରାଫୁଲଙ୍କର କେଉଁଭଳି ମୃତ୍ୟୁ ହୋଇଥିଲା। ଏପର୍ଯ୍ୟନ୍ତ ଲୋକଙ୍କୁ ପୋଲିସ କ୍ଲିୟର କଟ୍ କହିନାହିଁ ଯେ ପ୍ରକୃତରେ ଝରାଫୁଲଙ୍କ ମୃତ୍ୟୁ ପଛରେ କ'ଣ ରହସ୍ୟ ରହିଛି, ଅସ୍ୱାଭାବିକ ଭାବେ କ'ଣ ପାଇଁ ମୃତ୍ୟୁ ହେଲା, ନା ପ୍ରକୃତରେ ଶେଖର ତାଙ୍କୁ ହତ୍ୟା କରିଛି ବା ଝରାଫୁଲଙ୍କୁ ହତ୍ୟା କରିଛି। ଏହି ତମାମ ଦିଗକୁ ନେଇ ପୋଲିସ ଏପର୍ଯ୍ୟନ୍ତ ଖୋଳତାଡ଼ ଚଳାଉଥିବା ବେଳେ କମିଶନରେଟ୍ ପୋଲିସ ତରଫରୁ ତଦନ୍ତ ଚାଲିଛି। ଆଉ ଗତକାଲି ଯାଜପୁର କୁଆଖିଆ ପୋଲିସ ପହଞ୍ଚିଥିଲା ବାରିପଦାରେ, ଯେଉଁଠି ମୟୂରଭଞ୍ଜର ସେହି ଘରେ ପହଞ୍ଚିଥିଲା, ସେହି ଗାଁରେ ପହଞ୍ଚିଥିଲା ଯେଉଁଠି ଯାହା ହେଉଛି ଝରାଫୁଲଙ୍କ ଗାଁ, ଆଉ ଝରାଫୁଲଙ୍କ ଗାଁର ସେହି ଘରେ ପହଞ୍ଚିଥିଲା ଯେଉଁଠି ଶେଖର ରହୁଥିଲା, ଯେଉଁଠି ମୁଖ୍ୟ ଅଭିଯୁକ୍ତ ଯାହାକୁ ଗିରଫ କରାଯାଉଛି ସେ ରହୁଥିଲା। ତ ତମାମ ଦିଗକୁ ନେଇ ପୋଲିସ ଛାନଭିନ ଚଳାଇଛି ଏବଂ କେଉଁଭଳି ଭାବେ ଯଥାଶୀଘ୍ର ନିଷ୍କର୍ଷ ପଏଣ୍ଟରେ ପହଞ୍ଚିବ, ଯଥାଶୀଘ୍ର ଏ ରହସ୍ୟ ଉପରୁ ପରଦା ହଟାଯିବ ସେ ନେଇ ପୋଲିସର ତୟାରୀ ଜାରି ରହିଛି। କିନ୍ତୁ ବଡ଼ ପ୍ରଶ୍ନ ଯେ ପୋଲିସକୁ ଆଉ କେତେଦିନ ଲାଗିବ, କାରଣ 20 ଦିନ ହେଲା ଲୋକଙ୍କ ମୁହଁରେ ସେହି ଗୋଟିଏ ପ୍ରଶ୍ନ ଯେ ଝରାଫୁଲଙ୍କ ମୃତ୍ୟୁ କିଭଳି ହେଲା, ସେଥିରେ ତାଙ୍କ ବୟଫ୍ରେଣ୍ଡ କୁହାଯାଉଥିବା ଶେଖରଙ୍କ ଭୂମିକା କ'ଣ, ଶେଖର ଝରାଫୁଲଙ୍କୁ ହତ୍ୟା କରିଛନ୍ତି ନା କୌଣସି ଅସ୍ୱାଭାବିକ ଉପାୟରେ ବା ଅସ୍ୱାଭାବିକ ପରିସ୍ଥିତିରେ ଝରାଫୁଲଙ୍କର ମୃତ୍ୟୁ ହୋଇଛି। ଏହି ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏହି ମର୍ଡର ପଛର, ଏହି ମୃତ୍ୟୁ ପଛର ହତ୍ୟା ନା ଅସ୍ୱାଭାବିକ ମୃତ୍ୟୁ ନା ଅପମୃତ୍ୟୁ, ଏ ପଛର ରହସ୍ୟ କ'ଣ। ତ ସିଧାସଳଖ ନେଇ ଚାଲୁଛୁ, ବାରିପଦା ନେଇ ଚାଲୁଛୁ, ଅଛନ୍ତି ନା ପ୍ରତିନିଧି ରଞ୍ଜନ ଦାସ ଅଛନ୍ତି। ରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେତେ ବାଟରେ ପହଞ୍ଚିଛି ଏବଂ କ୍ଲିୟର କଟ୍ ଭାବେ କିଛି କୁହାଯାଇ ପାରିବ ଯେ ଆଉ କେତେ ଦିନ ଭିତରେ ପୁରା ରହସ୍ୟ ଉପରୁ ପର୍ଦ୍ଦା ହଟିପାରେ। ଦେଖନ୍ତୁ ଅପୂର୍ବ, ମୁଁ ଗୋଟିଏ କଥା କହି ରଖୁଛି, ଯେଉଁ ଝରାଫୁଲର ମର୍ଡର କଥା କହୁଛି, ଇଏ 27 ତାରିଖର ଘଟଣା, ଇଏ ଗୋଟେ ମିଷ୍ଟ୍ରି ହେଇକି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରୁ ପରଦା ମଧ୍ୟ ହଟି ନାହିଁ। ତେବେ ଯାହା ପାଖରେ ଆମ ପାଖରେ ଖବର ଆସିଛି ଯେ ଗତକାଲି ଯେଉଁ ଅଛନ୍ତି ଯେଉଁ କୁଆଖିଆ ପୋଲିସ ଏବଂ ଯାଜପୁର SDPO ଦୁଇଜଣ ଯାକ ଗତକାଲି ଯେଉଁ ଝରାଫୁଲର ଗାଁ ଅଛି ଯଶୀପୁର ବ୍ଲକ ଅନ୍ତର୍ଗତ ଯେଉଁ ଭଞ୍ଜକିଆ ଗ୍ରାମ ପାଖରେ ତାଙ୍କର ବୁନ୍ଦେଇ ପୋଷି ଗାଁରେ ତାଙ୍କର ଝରାଫୁଲ ଘର ପାଖରେ ପହଞ୍ଚିଥିଲା ଏବଂ ତାଙ୍କ ଘର ସହିତ ଯେଉଁ ରାକେଶ ରହୁଥିଲା ଯେଉଁ ରୁମ୍ରେ, ରାକେଶ ଯେଉଁଠାରେ ଭଡ଼ା ରହୁଥିଲା ଏବଂ ତା'ର ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା ଝରାଫୁଲ ସହିତ ସେଇଠୁ ଆରମ୍ଭ ହୋଇଥିଲା ଏବଂ ସେଇ ଝରାଫୁଲ ଯେଉଁ ଗାଁରେ ପହଞ୍ଚି ପୋଲିସ ଗତକାଲି ତଦନ୍ତ ଆରମ୍ଭ କରିଛି। ଝରାଫୁଲର ବାପା ମାଆଙ୍କ ସହିତ ଯେଉଁ ରାକେଶ ଯେଉଁ ରୁମ୍ରେ ରହିଥିଲା, ଯେଉଁ ଘରେ ଭଡ଼ା ରହୁଥିଲା, ସେ ଘର ଭଡ଼ାକୁ ମଧ୍ୟ ଯାଇଥିଲା, ପୋଲିସ ସେଠାରେ ତଦନ୍ତ ମଧ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ପ୍ରକୃତ ଘଟଣା କ'ଣ ହେଇଛି, କ'ଣ ତାଙ୍କ ରିପୋର୍ଟ ହେଇଛି, ପୋଲିସ ପାଖରେ କ'ଣ ଖବର ଆସିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ତେବେ ଆମ ଗହଣରେ ବର୍ତ୍ତମାନ ଜଣେ ବାରିପଦାର ଜଣେ ବୁଦ୍ଧିଜୀବୀ ରହିଛନ୍ତି, ଆମେ ତାଙ୍କଠୁ ମଧ୍ୟ କଥା ରଖିବା ଯେ ବର୍ତ୍ତମାନ ଯେମିତିକି ଗୋଟିଏ ପୋଲିସ ପାଖରୁ ପର୍ଦ୍ଦା ହଟୁନାହିଁ ଏବଂ ପୋଲିସ ତାକୁ ଗୋଟିଏ ପ୍ରକାରର ବର୍ତ୍ତମାନ ଉଜାଗର କରିନାହିଁ, ସେ ପର୍ଯ୍ୟନ୍ତ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ବର୍ତ୍ତମାନ ଝରାଫୁଲ କେସ୍ ଗୋଟେ ମିଷ୍ଟ୍ରି ହେଇକି ରହିଛି, ତା ଉପରୁ ପର୍ଦ୍ଦା ହଟି ନାହିଁ, କ'ଣ କହିବେ ସେ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ? ନାଇଁ, ଝରାଫୁଲ ଘଟଣା କେବେ ବି ତ ଗୋଟେ ମାମୁଲି ଘଟଣା ନଥିଲା, ଗତ ମାସର ଶେଷ ଭାଗରେ ଯେଉଁଟା ଘଟିଗଲା, ମୟୂରଭଞ୍ଜର ଝିଅ ଯେହେତୁ ମୟୂରଭଞ୍ଜ ମାଟି ତ ତା'ର ଅନୁଭବ କଲା, ଦୁଃଖିତ ହେଲା, ବ୍ୟଥିତ ହେଲା, ମର୍ମାହତ ହେଲା, ସାରା ଓଡ଼ିଶା ପାଇଁ ମଧ୍ୟ ଏଇଟା ଥିଲା ଗୋଟେ ମାନେ ବଡ଼ ଲଜ୍ଜା ଆଉ ଗ୍ଲାନିର ବିଷୟ। ଇଟ୍ ୱାଜ୍ ଏ ମ୍ୟାଟର ଅଫ୍ ସେମ୍ ଆଣ୍ଡ ଡିସ୍ଗ୍ରେସ୍। କାହିଁକି ନା ଏମିତି ଦେଖିବା ପାଇଁ ଗଲେ ଆକ୍ଚୁଆଲି ଗୋଟେ ଇନ୍ ଜେନେରାଲ ଯଦି ଆମେ କଥା କହିବା, ଏଇଟା ହେଉଛି ଶାସନ ପ୍ରଶାସନ ସରକାର ଓ ସମାଜ ସମସ୍ତଙ୍କ ପାଇଁ ଅପମାନ କ୍ଷୋଭ ଓ ଗ୍ଲାନିର ବିଷୟ। କିନ୍ତୁ ଟୁ ବି ଇନ୍ ପର୍ଟିକୁଲାର ଯଦି ଆଜି ଦେଖନ୍ତୁ 3 ସପ୍ତାହ ନହେଲେ ବି 2 ସପ୍ତାହ ପାଖାପାଖି ହେଇଗଲେ, 2 ସପ୍ତାହ ପାରି 3 ସପ୍ତାହ ପହଞ୍ଚିବା ପାଇଁ ଗଲାଣି, ସେ ରହସ୍ୟ ସେଇଠି ରହିଛି। ଏବଂ କେମିତିଆ ଝିଅ, ମୟୂରଭଞ୍ଜ ଯଶୀପୁର ପାଖର ଝିଅ, ବିଚାରା ପାଠ ଭଲ ପଢ଼ୁଥିଲା, ରମାଦେବୀରେ ପଢ଼ୁଥିଲା, ସାରା ଓଡ଼ିଶା କାନ୍ଦୁଛି। ପୁଣି ଆମର ଏଇଟା ସେହି ଦେଶ ଯେଉଁଠି ଆମେ କହୁ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଚିନ୍ତାନାୟକମାନେ ଏଠି କହନ୍ତି ଇଏ ଭାରତ କି ନାରୀ ହେଁ, ଫୁଲ ନାହିଁ ଚିଙ୍ଗାରୀ ହେଁ, ଇନକୋ ଯେଉଁ ହାତ ଲଗାଏଗା ଓ ରାଖ ବନ ଓ ବନକର ରାଖ ହୋଇଯାଏଗା। ସେ ପରିସ୍ଥିତିରେ ଇଏ ଝିଅ ବି ପୁରା ମାନେ ନାରୀ ହେଇନଥିଲା, କୁମାରୀ ଜଣେ, ବାଳିକା ନାବାଳିକା। ତ ସେଭଳି କଳିକା ଯାହାର ଜୀବନ ରାସ୍ତାରେ ଅନେକ ବାଟ ଚାଲିବା ପାଇଁ ଥିଲା, ଆଜି ବାକି ରହିଗଲା। ସତରେ ନାଁଟା ଝରାଫୁଲ, ଫୁଲଟି ଝରିଗଲା, ଜୀବନ ଦୀପ ଲିଭିଗଲା। ଅଥଚ ପୋଲିସ ଉପରେ ପ୍ରଶ୍ନ ଆଜି ଉଠୁଛି, ଯେ କେହି ସମ୍ବେଦନଶୀଳ ମଣିଷ କହିବ ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏତେ ବଡ଼ ସେନ୍ସିଟିଭ୍ ଇସ୍ୟୁରେ ଏତେ ପର୍ଯ୍ୟନ୍ତ ସୋ ଫାର୍ ଆଣ୍ଡ ସୋ ଲଙ୍ଗ୍, ହ୍ୱାଟ୍ ଇଜ୍ ଇଟ୍ ଡୁଇଙ୍ଗ? କାହିଁକି ଦେଖନ୍ତୁ, ଯାହା ବି ଆଜି ପାଇଛି ପୋଲିସର ଉପଲବ୍ଧି ବୋଲି ସେମାନେ ଦାବି କରିବେ ବା ସାଧାରଣରେ କିଛି ବର୍ଗରେ ଯେଉଁଟା ବିଶ୍ୱାସ, ସେଇଟା ବାସ୍ତବରେ ସେହି ଝରିଯାଇଥିବା ଫୁଲ ଝରାଫୁଲ ତା'ର ବାପାଙ୍କ କହିବାର ବକ୍ତବ୍ୟ ମନ୍ତବ୍ୟ ଆଧାରରେ ଯାହା କିଛି କରିଛନ୍ତି। କିନ୍ତୁ ଆଗକୁ କ'ଣ, ମାନେ ଏବେ ବି ଦ ହିଷ୍ଟ୍ରି ଆଣ୍ଡ ମିଷ୍ଟ୍ରି ଅଫ୍ ଦ କେସ୍ ରିମେନ୍ସ ଅନ୍କ୍ଲିୟର୍ ଅନ୍ରିଜଲ୍ଭ।
ତେଣୁ ଏତେ ଦୀର୍ଘ ଦିନ ଧରି ରହିବା ମୁଁ କିଛି ବୁଝି ହେଉନି କ'ଣ ଅନ୍ୟ ପକ୍ଷରେ ଆମେ ଭାବୁଛୁ କ'ଣ ଏଥିକାଲି ଆଣ୍ଡ ମୋରାଲି ୱି ସ୍ପିକ୍ ଏବଂ କ'ଣ କହୁଛୁ ଯେ ପୋଲିସ ହେଉଛି ଗାର୍ଡିଆନ୍ ଅଫ୍ ଦ ଲ ପୋଲିସ ହେଉଛି ଲ ଆଣ୍ଡ ଅର୍ଡ଼ର୍ର ସିମ୍ବଲ ସେମାନେ ପ୍ରୋଟେକ୍ଟ ଡିଫେଣ୍ଡ ପ୍ରିଜର୍ଭ କରିବେ ଆଇନଟାକୁ ତ ଏଇଟା କେଉଁ ପ୍ରକାର ଆଇନର ରକ୍ଷା ହେଉଛି ତେଣୁ ଆଜି ସାରା ଓଡ଼ିଶା ଏବଂ ଏ ମୟୂରଭଞ୍ଜ ମାଟି ଇନ୍ ପାର୍ଟିକୁଲାର ପ୍ରଶ୍ନ କରୁଛି ଯେ ହେ ପୋଲିସ ପ୍ରଶାସନ ତୁମେ ଆଉ କେତେ ଦିନ ଲଗେଇବ ଏତେ ଦିନ ହୋଇଗଲାଣି ଯେତିକି ଯେତିକି ସେ ଅନେକ କ୍ଷୟ ବି ଯୋଗେଇଲେ ଅବଶ୍ୟ ଶୁଣାଯାଉଛି କଲ୍ କ'ଣ ଆସିଥିଲେ କ'ଣ ହେଇଥିଲେ ତଥାପି ଇଟ୍ ହାଜ୍ ନଟ୍ ବିନ୍ ମେଡ୍ ପବ୍ଲିକ୍ ତ ପୋଲିସର ଏଠି କର୍ତ୍ତବ୍ୟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ ଆଉ କାଳ ବିଳମ୍ବ ନ କରି ସତ୍ୟକୁ ଉନ୍ମୋଚନ କରିବା ଦରକାର ଏ ରହସ୍ୟ ସବୁଦିନେ ପରଦାର ଆବରଣ ତଳେ ଲୁଚି ନ ରହୁ ଆଜି ଓଡ଼ିଶାବାସୀ ଏହାର ଉତ୍ତର ଚାହୁଁଛନ୍ତି ସନ୍ଦେହ ଆଜି ବି ସେତେବେଳେ ଯେମିତି ଚର୍ଚ୍ଚାର ବିଷୟ ରହିଥିଲା ଏତେ ଦିନ ପରେ ବି ମରିଶ ହୋଇଯାଏ ନାହିଁ ଏ ଇସ୍ୟୁ ଦ ଇସ୍ୟୁ ରିମେନ୍ସ ଏଜ୍ ଲାଇଭଲି ଏଜ୍ ଇଟ୍ ୱାଜ୍ ଅନ୍ ଦ୍ୟାଟ୍ ଡେ ସାରା ଓଡ଼ିଶା ଯେଉଁଠି ବି ଆପଣ ଯିବେ ଚା ଦୋକାନକୁ ଯାଆନ୍ତୁ କେଉଁଠି ବି ଯାଆନ୍ତୁ ସଚେତନ ମହଲରେ ଏଇଟା ଚର୍ଚ୍ଚାର ବିଷୟ ହେଇକି ରହିଛି ଯେ ପୋଲିସ କ'ଣ କରୁଛି କ'ଣ ଏ ବି ପ୍ରଶ୍ନ ଆସୁଛି କାରଣ ଯଦି ମନ ଦେବେ ଏତେ ବଡ଼ ଗୋଟେ ମେସିନାରୀ ଇଫ୍ ଦେ ଏନ୍ଗେଜ୍ ଅଲ୍ ଦେୟାର ୱିଟ୍ ଆଣ୍ଡ ଟ୍ୟାଲେଣ୍ଟ ଇଫ୍ ଦେ ଟ୍ରାଏ ଇଫ୍ ଦେ ଗୋ ଅଲ୍ ଆଉଟ୍ ଟୁ ଫାଇଣ୍ଡ ଆଉଟ୍ ଦ ଟ୍ରୁଥ୍ ଦେ କ୍ୟାନ୍ କିନ୍ତୁ ଆଜି ବି ହେଇନି ଆମେ କେବଳ ଏତିକି ଆଶା କରିବା ପରାମର୍ଶ ଦେବା ଆଉ ଅନୁରୋଧ କରିବା ନିବେଦନ ରଖିବା ପୋଲିସ ପାଖରେ ଯେ ଯେତେ ଜଲ୍ଦି ସେ ଯେଉଁ ଯାଜପୁରର ପୋଲିସ ଯିଏ ହୁଅନ୍ତୁ ବୁନ୍ଦେଇ ପଶି ଖାଲି ବୁଲିକି ଚାଲିଗଲେ ହେବନି ତା'ର ରହସ୍ୟ ସାମ୍ନାକୁ ଆସୁ ଏବଂ ଲେଟ୍ ଦ ଗିଲ୍ଟି ବି ପନିଷ୍ଡ ଶେଷରେ ମୁଁ ଗୋଟେ କଥା କହିବା ପାଇଁ ଭୁଲିବିନି ଯଦି ଆମେ ଅନୁଭବ କରୁଛୁ ଏତେ ଦୀର୍ଘ ଦିନ ଭିତରେ ବି ଆମେ ପାରୁନୁ ବା ଇଟ୍ ଇଜ୍ ବିୟଣ୍ଡ ଆୱର କ୍ୟାପାସିଟି ତା ଲେଟର୍ସ ଆଡ଼ମିଟ୍ ଲେଟର୍ସ କନ୍ସିଡ଼୍ ଲେଟର୍ସ କନ୍ଫେସ୍ ଏବଂ ୟାକୁ ଅନ୍ୟ କୌଣସି ଗୋଟେ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ହାତକୁ ଦେଇ ଦିଆଯାଉ ପ୍ରିଫରେବଲି CBI କେନ୍ଦ୍ର ଯେଉଁ କେନ୍ଦ୍ରୀୟ ସଂସ୍ଥା ଅଛି ସିଏ କରୁ କାରଣ ଏ ମାଟି ଆଜି ଏହାର ଉତ୍ତର ଚାହେଁ ଆଜି ନିଶ୍ଚିତ ପକ୍ଷେ ଦେଖନ୍ତୁ ଅପୂର୍ବ ଯେ ବର୍ତ୍ତମାନ ଯେଉଁ ମୟୂରଭଞ୍ଜ କଥା ହେଉଛି ମୟୂରଭଞ୍ଜ ଭଳିଆ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଲୋକ ବର୍ତ୍ତମାନ ମଧ୍ୟ ଚାହିଁକି ବସିଛନ୍ତି ଯେ ଝରା ଫୁଲର ଯେଉଁ ମିଷ୍ଟ୍ରି ଅଛି ଝରା ଫୁଲ ମୃତ୍ୟୁର ଯେଉଁ ରହସ୍ୟ ଅଛି ଏ ରହସ୍ୟ କେବେ ପର୍ଦା ହଟେଇବା ପାଇଁ ଗତକାଲି ପୋଲିସ ଯାଇ ପହଞ୍ଚିଥିଲା ଝରା ଫୁଲଙ୍କ ଗାଁରେ ବାପା ମାଙ୍କୁ ମଧ୍ୟ ପଚରା ଉଚରା କରିଛି ସାଇ ପଡ଼ିଶାଙ୍କ ସମ୍ପର୍କରେ ମଧ୍ୟ ସାଇ ପଡ଼ିଶା ଠାରୁ ଝରାଫୁଲଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିଛି ରଞ୍ଜନ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯାଜପୁରରୁ ପରମେଶ୍ୱର ବେଉରିଆ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ପରମେଶ୍ୱର ୱାଖିଆ ପୋଲିସ ତଦନ୍ତର କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା କେବେ ହଟିବ ପୋଲିସ କ୍ଲିୟର କଟ୍ କିଛି କହୁଛି ନା ପୋଲିସ ଏବେ ମଧ୍ୟ ଅନ୍ଧାରରେ ବାଡ଼ି ବୁଲାଉଛି ଯେ ପ୍ରକୃତରେ କେଉଁଭଳି ମୃତ୍ୟୁ ହେଲା ଏ ମୃତ୍ୟୁ ପଛର ରହସ୍ୟ କ'ଣ ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି କ୍ଷୟ ଲାଗିଛି ନା ଲାଗିନାହିଁ ପୋଲିସ ଯିଏ ଅନ୍ୟ ଅଭିଯୁକ୍ତ ରହିଛି ଶେଖରକୁ ଧରିବାରେ କୌଣସି ପ୍ରକାର ସକ୍ଷମ ହୋଇପାରେ ନାହିଁ ଅଭିଯୁକ୍ତ ତ ହାତରେ ଲାଗିଛି ରାକେଶ ଆମେ କହିପାରିବା କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ପୋଲିସର ଯେଉଁ ତଦନ୍ତ ଦିଗ ରହିଛି ତାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି କାରଣ ଯଦି ଆମେ ଦେଖିବା ମାତ୍ର 7 ଦିନ ବ୍ୟବଧାନ ଭିତରେ ଯଦି କମିଶନରେଟ୍ ପୋଲିସ କୌଣସି ପ୍ରମାଣ ନଥିବା ଜଣେ ମୁଣ୍ଡବିହୀନ ମହିଳାଙ୍କର ଚିହ୍ନଟ କରିପାରୁଛନ୍ତି ତାହେଲେ ଅଭିଯୁକ୍ତ ହାତରେ ଥାଇକି କାହିଁକି ବର୍ତ୍ତମାନ ପୋଲିସ ଅନ୍ୟ ଅଭିଯୁକ୍ତକୁ ଠାବ କରିବା ସହିତ ଝରାଫୁଲର ଯେଉଁ ମୃତ୍ୟୁର ମିଷ୍ଟ୍ରି ରହିଛି ତାକୁ କାହିଁକି ଉନ୍ମୋଚନ କରିପାରୁନି ଆପଣ ଜାଣିଥିବେ ଭିସେରା ରିପୋର୍ଟ ମଧ୍ୟ ପୋଲିସ ହସ୍ତଗତ କରିସାରିଛି ଏବଂ PM ରିପୋର୍ଟ ମଧ୍ୟ ତାଙ୍କ ପାଖରେ ଅଛି ପୁନର୍ବାର ମଧ୍ୟ ଝରାଫୁଲର ଗତକାଲି ଝରାଫୁଲର ଗାଁ ବା ଜସିପୁରକୁ ଗତକାଲି ଯାଜପୁର ପୋଲିସ ମଧ୍ୟ ଯାଇଥିଲେ ସେଠି ତାଙ୍କ ବାପା ମାଙ୍କୁ ପଚରାଉଚରା କରିଥିଲେ ହେଲେ ଏହାକୁ ନିଷ୍କର୍ଷର ଶୀର୍ଷକ କି ଆମ ସହିତ ମଧ୍ୟ ଜଣେ ଯାଜପୁରର ଆଇନଜୀବୀ ଅଛନ୍ତି ଆମେ ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ କ'ଣ କହୁଛନ୍ତି ଆମେ ସିଧାସଳଖ ଶୁଣିନେବା ଆଜ୍ଞା ଦେଖିବେ ଗତକାଲି ଯାଜପୁର ପୋଲିସ ଝରାଫୁଲର ଗାଁ ଜସିପୁରକୁ ଯାଇଥିଲେ ଏ ଘଟଣାକୁ 20 ଦିନ ବିତିବାକୁ ବସିଲାଣି ବର୍ତ୍ତମାନ ଅନ୍ୟ ଅଭିଯୁକ୍ତ ଯିଏ ରହିଛି ଶେଖର ତାକୁ ବର୍ତ୍ତମାନ ପୋଲିସ ଧରିପାରୁନି ଆପଣଙ୍କୁ କେମିତି ଲାଗୁଛି ପୋଲିସର ତଦନ୍ତ ଠିକ ଅଛି ଗାଁକୁ ଗଲେ ବାପା ମାଙ୍କୁ ପଚରାଉଚରା କଲେ କ'ଣ ତାର ଅନ୍ୟ ଅଭିଯୁକ୍ତକୁ ଧରା ପଡିପାରିବ କି ଦେଖନ୍ତୁ ପ୍ରଥମ କଥା ହଉଛି ସମ୍ପୂର୍ଣ୍ଣ ଯୋଉ ଘଟଣାଟି ଘଟିଛି ଝରାଫୁଲ ମୃତ୍ୟୁ ଯୋଉ ଘଟଣା ଘଟିଛି ସେଟା ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱର ହିଁ ଘଟିଛି ଏବଂ ଯାଜପୁରରେ କୌଣସି ସେମିତି ଘଟଣା ଘଟିନି ବା ଯାଜପୁରରେ ତାର କୌଣସି ଲିଙ୍କ ବି ନାହିଁ କେବଳ ଯାହା ଡେଡ୍ ବଡି ଏଠି ପକେଇବା ଛଡା କୌଣସି ଜିନିଷ ନାହିଁ ଏବଂ ଝରାଫୁଲ ଘର ମଧ୍ୟ ମୟୂରଭଞ୍ଜ ତେଣୁ ପୋଲିସ ଯାଜପୁରରେ କୌଣସି ତଦନ୍ତର କୌଣସି ଆବଶ୍ୟକତା ନାହିଁ ଯାହା ବି ତଦନ୍ତ ଅଛି ଭୁବନେଶ୍ୱରରେ ଅଛି ଯାହା ବି ଅଛି ମୟୂରଭଞ୍ଜରେ ଅଛି ତେଣୁ ପୋଲିସର ତଦନ୍ତର ଦିଗ ସେଇ ଆଡ଼କୁ ଯାଉଛି ଏବଂ ତାଙ୍କ ବାପା ମାଙ୍କୁ ପଚରାଉଚରା ବା ଘର ଲୋକ ପାଖ ଲୋକଙ୍କୁ ପଚରାଉଚରା ଏଇଟା ତଦନ୍ତର ଗୋଟେ ଦିଗ କୌଣସି ନା କୌଣସି ଜାଗାରେ ପୋଲିସ ବୋଧେ ଅନୁମାନ କରୁଛି କିଛି ନା କିଛି ଆଙ୍ଗେଲ ରହୁଛି ଯୋଉଟାକି କନକ୍ଲୁଜନରେ ପହଞ୍ଚି ପାରେ ସେଥିପାଇଁ ପୋଲିସ ପଚରାଉଚରା କରୁଛି ଦେଖିବେ ଆପଣଙ୍କର ଗୋଟେ ପ୍ରକାର ରହୁନି ଯେହେତୁ କୁଆଖିଆ ଅଞ୍ଚଳରେ ଘଟଣା ଘଟିଥିଲା କୁଆଖିଆ ପୋଲିସ ମଧ୍ୟ ସମ୍ବେଦନଶୀଳ ଭାବରେ ଘଟଣାର ରହସ୍ୟ ଉନ୍ମୋଚନ କରିବାର ଆବଶ୍ୟକତା ରହିଛି ହଁ ନିଶ୍ଚିତ ଭାବେ କୁଆଖିଆ ପୋଲିସ ହିଁ ଏଇଟା କୁଆଖିଆ ଜୁରିଡିକ୍ସନ କେସ୍ ଯାଉଛି ତେଣୁ କୁଆଖିଆ ପୋଲିସ କାଟିଙ୍ଗୁ କୁଆଖିଆ ପୋଲିସ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ ଚଲେଇଛି
ଏବଂ କୋଡ଼ିଏ ଦିନ ଭିତରେ ନିଶ୍ଚିତ ତଦନ୍ତ ଅଗ୍ରଗତି କରିଛି ବୋଲି ମୁଁ ଭାବିବି। କନକ୍ଲୁଜନ ପାଖାପାଖି ପହଞ୍ଚି ଗଲାଣି, ଯାହା ଅଳ୍ପ କିଛି ବାକି ଅଛି, ଭାବୁଛି ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବେ ନିଷ୍କର୍ଷରେ ପହଞ୍ଚିଯିବ ପୋଲିସ, କାହିଁକିନା ସବୁ ପାଖାପାଖି ତଦନ୍ତ ସରିଗଲାଣି, ଯାହା ବି ଅଛି ଲାଷ୍ଟ ଅଛି, ପୋଲିସ ସେଟାକୁ ସମ୍ପୂର୍ଣ୍ଣ ରୂପେ ଏଭିଡେନ୍ସ କଲେକ୍ଟ କରୁଛି, କରିସାରିଲା ପରେ ନିଶ୍ଚିତ ଭାବେ ତଦନ୍ତରୁ ରହସ୍ୟରୁ ପର୍ଦ୍ଦାଫାସ ହେଇଯିବ। ଆଜ୍ଞା, ଦେଖୁଥିବେ ଅପୂର୍ବ, ଯାହା ଆମେ ଶୁଣିପାରୁଥିଲେ କି ଗୋଟେ କଥା ରହୁଛି, ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଷ୍କର୍ଷରେ ପହଞ୍ଚି ପାରିନି, କାରଣ ସବୁଠୁ ବଡ କଥା ରହୁଛି ଯେ ଅନ୍ୟ ଅଭିଯୁକ୍ତ ଯିଏ ରହିଛି ତାକୁ ଶେଖରକୁ ଧରିବାରେ ବର୍ତ୍ତମାନ ପୋଲିସ କୌଣସି ପ୍ରକାର ସକ୍ଷମ ହୋଇପାରିନି। ଅପୂର୍ବ, ବିଲକୁଲ, ଏପର୍ଯ୍ୟନ୍ତ ପୋଲିସ ଶେଖର ପାଖରେ ପହଞ୍ଚି ପାରୁନାହିଁ ଏବଂ ବର୍ତ୍ତମାନ ଯେ ଅପଡେଟ୍ ଆସି ପହଞ୍ଚୁଛି, ଝରାଫୁଲଙ୍କ ବାପା ପୁଣି ଥରେ ପୋଲିସର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯଦି କଟାମୁଣ୍ଡ ମହିଳାଙ୍କ ଶବ ଚିହ୍ନଟ କରାଯାଇପାରୁଛି, ତାଙ୍କ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରୁଛି, ଯେଉଁମାନେ ଦୋଷୀ ସେମାନଙ୍କୁ କୋର୍ଟରେ ହାଜର କରାଯାଇପାରୁଛି, ତେବେ ଶେଖରଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ପହଞ୍ଚି ପାରୁନାହିଁ? ଯେତେବେଳେ ରାକେଶକୁ ଗିରଫ କରାଯାଇ ସାରିଛି ଏବଂ ରାକେଶର ସହଯୋଗୀ ଶେଖର ଏବେ କେଉଁଠି ଅଛି, କାହା ଛତ୍ରଛାୟା ଯେତେବେଳେ ଫେରାର ଅଛି, ନା ପ୍ରକୃତରେ ପୋଲିସର ବା ଆଇନର ଲମ୍ବା ହାତ ଶେଖର ପାଖରେ ପହଞ୍ଚି ପାରୁନାହିଁ, ଏନେଇ ଝରାଫୁଲଙ୍କ ବାପା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବା ପ୍ରଶ୍ନ ସାମ୍ନାକୁ ଆଣିଛନ୍ତି, ପୋଲିସକୁ କାଠଗଡ଼ା କୁଟାଣିଛନ୍ତି। ତ ୟାରି ଭିତରେ ସୁଶାନ୍ତ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ସୁଶାନ୍ତ, ଏପର୍ଯ୍ୟନ୍ତ କ'ଣ ସାମ୍ନାକୁ ଆସିଛି ଯେ ପ୍ରକୃତରେ ପୋଲିସର ତଦନ୍ତ କେତେ ବାଟ ଆଗେଇଛି ଏବଂ ଏପର୍ଯ୍ୟନ୍ତ ପୋଲିସ କ'ଣ କ୍ଲିୟର କଟ୍ କହୁଛି ଯେ ଆଉ କେତେ ଦିନ ଲାଗିବ ଏ ଘଟଣାରୁ ଘଟଣା ଉପରୁ ରହସ୍ୟ ହଟାଇବା ପାଇଁ? ନିଶ୍ଚିତ ଭାବେ ଅପୂର୍ବ, ଆପଣ ଯେଉଁ କଥାଟି କହୁଥିଲେ, ଯେଉଁଟାକି ଝରାଫୁଲର ବାପା ଅଭିଯୋଗ କରିଛନ୍ତି, ଯେଉଁଟାକି କଟାମୁଣ୍ଡ ଯେଉଁଟା ମହିଳା ଜଣେ ରହିଥିଲେ ତାଙ୍କର ଯେଉଁମାନେ ତାଙ୍କୁ ମାରିଛନ୍ତି ଏବଂ ଯେଉଁମାନେ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଥିଲେ ସେମାନଙ୍କୁ ପୋଲିସ ଧରିବାରେ ମାନେ ସଫଳ ହୋଇଛି ଏବଂ ଏଥିରେ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିସାରିଛି ଏବଂ ଯାହାକି ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିଛି ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିବ। ତେବେ ଏ ଘଟଣାରେ ଯଦି ପୋଲିସ ଯାଇକି ପହଞ୍ଚି ପାରୁଛି ଏବଂ ବାପାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ପ୍ରଥମେ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇବା ଯେ ଝରାଫୁଲଙ୍କ ବାପା ଏ ପୁରା ତଦନ୍ତ ପ୍ରକ୍ରିୟାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଯାଜପୁର SDPO ଚିନ୍ମୟୀ ନାୟକ ଆମ ଘରକୁ ଆସିଥିଲେ, ଏଠି ମୋତେ ମୋ ସ୍ତ୍ରୀକୁ ମୋ ପୁଅକୁ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କେତେବେଳେ କ'ଣ କଥାବାର୍ତ୍ତା ହୋଇଥିଲୁ ତାହା ସେ ଆମକୁ ପଚାରି ବୁଝିଥିଲେ। ତାପରେ ଅଭିଯୁକ୍ତ ରାକେଶ ଯେଉଁ ଘରେ ଭଡ଼ାରେ ରହୁଥିଲା ତା ଘରକୁ ମଧ୍ୟ ଯାଇଥିଲେ ଇନକ୍ୱାରି କରିବା ପାଇଁ, ସେ କ'ଣ କଲେ ନ କଲେ ମୁଁ ତ ସେଟା ଜାଣିନି। ତେବେ ମୁଁ ସବୁବେଳେ ଗୋଟେ ଜିନିଷ କହୁଛି, ଆଜିକୁ 19-20 ଦିନ ହୋଇଗଲା ଝିଅର ମୃତ୍ୟୁ ହେବାର, ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତଥ୍ୟ ପଦାକୁ ଆଣିପାରିନି, ନା ମୋତେ ଜଣାଇଛି ନା ଜନସାଧାରଣକୁ ଜଣାଇଛି। ଓଡ଼ିଶାବାସୀଙ୍କର ମନରେ ବି ଏହି ପ୍ରଶ୍ନ ଉଙ୍କି ମାରିଛି ସବୁବେଳେ, କେସ୍ଟାକୁ ସେମାନେ ଲୁଚାଇ ଦେଉନାହାନ୍ତି ତ, ଚାପି ଦେଉନାହାନ୍ତି ତ, ସବୁବେଳେ ଏହି ପ୍ରଶ୍ନ ହିଁ ମୋ ମନରେ ଉଙ୍କି ମାରୁଛି। ମୁଁ ପୂର୍ବରୁ ବି କହିଥିଲି, ଏବେ ବି କହୁଛି ଯେ ମୁଣ୍ଡବିହୀନ ଶବର ଫଟୋ ମାରିଲେ ପୁରସ୍କାର ରାଶି ଘୋଷଣା କଲେ କରିକିରି ତାର ତଥ୍ୟ ସପ୍ତାହକ ମଧ୍ୟରେ ପ୍ରକାଶ କରିଦେଇପାରିଲେ ଜନସାଧାରଣରେ। ଏଠି ଯେଉଁ ଦ୍ୱିତୀୟ ଆସାମୀ ଫେରାର ହୋଇକରି ରହିଛି, ପୋଲିସ ଏତିକି କ'ଣ କରିପାରିବନି? ତା ଘର ସମ୍ପର୍କରେ ଜାଣିଛି, ତାର ଆଡ୍ରେସ୍ ଜାଣିଛି, ସେ ଚିହ୍ନଟ ହୋଇଛି ବୋଲି ବି ସ୍ୱୀକାର କରିଛି ପୋଲିସ, ଘରୁ ତା ଫଟୋ ପାଇପାରିଥାନ୍ତା, ତା ଘରୁ କିମ୍ବା ତା ଘରର କାହାକୁ, ବାପା ମାଆ କି ଭାଇ, କାହାରିକୁ ନା କାହାରିକୁ ଉଠାଇ ଆଣିକିରି ପଚରା ଉଚରା କରିଥିଲେ ନିଶ୍ଚିତ ଆଜି ପର୍ଯ୍ୟନ୍ତ ଭିତରେ ସେ ଧରା ପଡ଼ିସାରିଥାନ୍ତା। ରାଜ୍ୟ ବାହାରେ ଧରାଯାଇଛି, ସେ ତ କେଉଁ କମ୍ପାନୀରେ କାମ କରିବ କି କେଉଁଠି ଆତ୍ମଗୋପନ କରିବ ସେଠି ତ ନିଶ୍ଚିତ ଆଧାର କାର୍ଡ଼ ପରିବେଷଣ କଲେ ସିଏ ରହିପାରିବନି, କେହି ବି ପ୍ରଶ୍ରୟ ଦେବେନି, ତେଣୁ ଏଇଟା ଧରିବାରେ ତ ଖୁବ୍ କଷ୍ଟକର ବୋଲି ମୋତେ ମନେ ହେଉନି। ସେ ଧରିପାରନ୍ତି କିନ୍ତୁ କାହିଁକି ଶିଥିଳତା ହେଉଛି, ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି? କୌଣସି ବଡ଼ ବଡ଼ିଆ ନେତା କିମ୍ବା ତାର ସେ ଆସାମୀ ତରଫରୁ କେହି ବଡ଼ ଲୋକ ଥିବେ ସରକାରଙ୍କୁ ବୋଧେ ପ୍ରେସରାଇଜ୍ କରିଛନ୍ତି, ଯାହାର ଚାପରେ ପଡ଼ିକରି ସରକାର ମୋତେ
ଓଡ଼ିଶାବାସୀଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ଦେଇପାରିଲାନି। ଏଥିରେ ଝରାଫୁଲଙ୍କ ବାପା ସିଧାସଳଖ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କୌଣସି ବଡ଼ବଡ଼ିଆଙ୍କ ଷଡ଼ଯନ୍ତ୍ର ବା ପୋଲିସ ତଦନ୍ତ ବାଟବଣା ହୋଇନି ତ ଏନେଇ ମଧ୍ୟ ସିଧାସଳଖ ପୋଲିସ ଉପରେ ପ୍ରଶ୍ନ ଉଠାଇଛନ୍ତି। ସୁଶାନ୍ତ, ଝରାଫୁଲ ବାପାଙ୍କ ପ୍ରତିକ୍ରିୟା ସିଧାସଳଖ ବୟାନ କରୁଛି ଯେ ପୋଲିସ ଉପରୁ ଧୀରେ ଧୀରେ ବିଶ୍ୱାସ ହଟୁଛି, କାରଣ ସମୟ ଯେତିକି ବଢ଼ୁଛି ପୋଲିସ ଉପରୁ ଝରାଫୁଲଙ୍କ ପରିବାରଙ୍କ ବିଶ୍ୱାସ ସେତିକି ହଟୁଛି। କେଉଁଠି ନା କେଉଁଠି ତାଙ୍କ ସନ୍ଦେହ କେତେ ଯଥାର୍ଥ ଯେ 20 ଦିନ ବିତିବାକୁ ବସିଲାଣି କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପରଦା ହଟେଇ ପାରୁନାହିଁ, ଆଉ ଖାସ କରି ଶେଖର ଯିଏକି ରାକେଶର ପ୍ରମୁଖ ସହଯୋଗୀ ତା ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ମଧ୍ୟ ହୋଇନାହିଁ। ନିଶ୍ଚିତ ଭାବେ ଅପୂର୍ବ, ଝରାଫୁଲଙ୍କ ବାପା ଶେଷ କଥା ଯେଉଁଟା କହିଲେ ଏଥିରେ କୌଣସି ବଡ଼ ଲୋକଙ୍କର ହାତ ରହିଛି ଯାହାଫଳରେ ପୋଲିସ ତଦନ୍ତ କରୁନି, ଖାଲି ଏଇ ଘଟଣା କଥା ତ ଆମେ ଜାଣିନାହାନ୍ତି ଏଥିରେ କାହାର କୌଣସି ବଡ଼ ଲୋକର ହାତ ରହିଛି ନା ନାହିଁ। ମାନେ ଆପଣ ଯଦି ଦେଖିବେ ରାଜ୍ୟର 2ଟି ଘଟଣା, ପ୍ରଥମେ ଗୋଟେ ଘଟଣା ଦେଖନ୍ତୁ, ନୟାଗଡ଼ ଯୋଧପୁର ନାବାଳିକା ପରି ହତ୍ୟାକାଣ୍ଡ ଘଟଣା ଦେଖନ୍ତୁ, ଏବଂ ମହାଙ୍ଗା ଯେଉଁ ଡବଲ ମର୍ଡର କଥା ଦେଖନ୍ତୁ, ଉଭୟ ଘଟଣାରେ ଯେଉଁମାନେ ରହିଛନ୍ତି ପାୱାରଫୁଲ ମନ୍ତ୍ରୀ ତାଙ୍କର ହାତ ରହିଛି, ଏବଂ ଯାହାଫଳରେ ତାଙ୍କ ଚାପର ବଶବର୍ତ୍ତୀ ହୋଇକି ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି ସେମାନେ ଠିକ୍ସେ ତଦନ୍ତ କରୁନାହାନ୍ତି। ଏମିତିକି ଯେଉଁଟାକି ରହିଛି ମହାଙ୍ଗା ଡବଲ ମର୍ଡର ଘଟଣାରେ 13 ନମ୍ବର ଦୋଷୀ ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ରହିଛି, କିନ୍ତୁ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେହିପରି ଏହି 2ଟି ଘଟଣା ଦେଖନ୍ତୁ, ଏହିଭଳି ରାଜ୍ୟ ତମାମ ଅନେକ ଘଟଣା ଅଛି ଯେଉଁଠିକି ମାନେ ଯେଉଁ ଶାସକ ଦଳ ଲୋକଙ୍କର ଚାପ ରହୁଛି ଏବଂ ବଡ଼ ବଡ଼ ଯେଉଁ ଅଛନ୍ତି ନେତା ମନ୍ତ୍ରୀ ତାଙ୍କର ଚାପ ରହୁଛି, ଯାହାର ଚାପର ବର୍ଷବର୍ତ୍ତୀ ହୋଇ ପୋଲିସ ସଠିକ୍ ଭାବେ ତଦନ୍ତ କରୁନାହିଁ ଏବଂ ପରିବାର ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି। ଏହି ଘଟଣା ଯେଉଁଟା କହୁଥିଲେ ସେ ଘଟଣାକୁ ଦେଖିବା, 26 ତାରିଖରେ ତାଙ୍କର ଝିଅ ଏଠିକି ଆସିଥିଲେ ଏବଂ 27 ତାରିଖରେ ତାଙ୍କ ଡେଡ଼ବଡି ମିଳିଲା। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାକେଶକୁ ପୋଲିସ ଗିରଫ କରିନି, 28 ତାରିଖ ଦିନ ରାକେଶ ନିଜେ ଆସି ପୋଲିସ ନିକଟରେ ଏୟାରଫିଲ୍ଡ ଥାନାରେ ସରେଣ୍ଡର କରିଥିଲା। ତେବେ ଏଇ ଯେଉଁ 2 ଦିନ ପାଇଥିଲା, ଏ 2 ଦିନ ଯଥେଷ୍ଟ ସମୟ ସେ ପାଇଥିଲା ଏବଂ ଯାହାକି ପ୍ରମାଣ ଥିଲା ସବୁ ନଷ୍ଟ କରିବା ପାଇଁ। ତା ସହିତ ସେ ଗୋଟେ ମଧ୍ୟ ଯେତେବେଳେ ରିମାଣ୍ଡରେ ଯାଇଥିଲା ଗୋଟେ କଥା କହିଥିଲା ଯେ ଯେଉଁଠି ଝରାଫୁଲର ଡେଡ଼ବଡି ସେମାନେ ଫୋପାଡ଼ିଥିଲେ ସେଇଠି ତାଙ୍କ ମୋବାଇଲଟା ପକାଇ ଦେଇଥିଲେ, କିନ୍ତୁ ଯେତେବେଳେ ପୋଲିସ ସେଠୁ ତାଙ୍କୁ ଡେଡ଼ବଡି ସିଜ୍ କରିଥିଲା କିନ୍ତୁ ସେଠି ମୋବାଇଲ ନଥିଲା। ଅନ୍ୟ ଗୋଟେ କଥା କହୁଛନ୍ତି ଯେଉଁଟାକି ଝରାଫୁଲ ବାପା ଯେଉଁଟା ଅଭିଯୋଗ ଆଣିଛନ୍ତି ଯେଉଁଟାକି କଟାମୁଣ୍ଡ କଥା, ଆପଣ ଜାଣିଥିବେ କଟାମୁଣ୍ଡ ଯେଉଁ ମାନେ ମହିଳାଙ୍କ ପରିଚୟ ପୋଲିସ 7-8 ଦିନ ଭିତରେ ଖୋଜିବା ସହ ଯେଉଁମାନେ ତାଙ୍କର ଅଭିଯୁକ୍ତ ରହିଥିଲେ 2 ଜଣଙ୍କୁ ଗିରଫ କରିସାରିଛି, କିନ୍ତୁ ଏହି ଘଟଣା ଦେଖନ୍ତୁ, ଏ ଘଟଣାରେ ପୋଲିସ ସଠିକ୍ ଭାବେ ତଦନ୍ତ ନ କରିବା ଏବଂ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ସାଧାରଣରେ। ଖାସ କରି ରହସ୍ୟ ଉପରୁ ତ ଏପର୍ଯ୍ୟନ୍ତ ପରଦା ହଟେଇ ପାରିନାହିଁ ଯେ ପ୍ରକୃତରେ ଝରାଫୁଲର ମୃତ୍ୟୁ କେମିତି ହେଲା, ଏବଂ ଦ୍ୱିତୀୟରେ ଶେଖର ଯିଏକି ରାକେଶ ଯିଏକି ଝରାଫୁଲଙ୍କ ବୟଫ୍ରେଣ୍ଡ କୁହାଯାଉଛି, ଯାହାଙ୍କ ସହିତ 26 ତାରିଖରେ ଝରାଫୁଲ ତାଙ୍କ ସହିତ ଚଳପ୍ରଚଳ ମଧ୍ୟ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ରାକେଶକୁ ଗିରଫ କରାଯାଇଛି କିନ୍ତୁ ଶେଖରକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ ବା ଶେଖର ପାଖରେ ପୋଲିସ ପହଞ୍ଚି ନାହିଁ। ପରମେଶ୍ୱରଙ୍କ ପାଖକୁ ନେଇ ଚାଲୁଛୁ। ପରମେଶ୍ୱର, ଶେଷ ରିଆକ୍ସନ ଆପଣଙ୍କଠୁ ନେବାକୁ ଚାହିଁବି ଯେ ପୋଲିସ ଏପର୍ଯ୍ୟନ୍ତ କ'ଣ କହୁଛି, ପୋଲିସର ପ୍ରତିକ୍ରିୟା କ'ଣ, ଯେ ପ୍ରକୃତରେ ଆଉ କେତେଦିନ ଲାଗିବ, ଏବଂ ଯେଉଁ କି ପଏଣ୍ଟ କୁହାଯାଏ ଯେ ଗୋଟିଏ ପଏଣ୍ଟ ପାଖରେ ପହଞ୍ଚିଲା ପରେ ପୋଲିସ ପୁରା ଘଟଣାର ଖୁଲାସା କରେ, ସେଇ କି ପଏଣ୍ଟ ପାଖରେ ପହଞ୍ଚିବାକୁ ଆଉ କେତେ ସମୟ ଲାଗିପାରେ? ଯାହା ସାଇଣ୍ଟିଫିକ ଏଭିଡେନ୍ସ ଅଛି ତା ମଧ୍ୟ ପୋଲିସ ହାତରେ ଗୋଟେ ପ୍ରକାର ଲାଗିସାରିଛି, ତଥାପି ପୋଲିସ ବର୍ତ୍ତମାନ ଅନ୍ୟ ସହଯୋଗୀ ଯିଏ ରାକେଶର ରହିଥିଲେ ତାକୁ କୌଣସି ପ୍ରକାର ଧରିପାରୁନାହିଁ। ତ ଇତିମଧ୍ୟରେ ଯଦି ଆମେ ଦେଖିପାରିବା, ପୋଲିସ ମଧ୍ୟ ଗୋଟେ କଥା ଦଉଛି ଯେ ଯେକୌଣସି ଆମେ ସୂଚନା ଦବୁ ତାହା ପ୍ରେସ ମିଟ୍ ମାଧ୍ୟମରେ ଆମେ ଆପଣ ସମସ୍ତଙ୍କୁ ଜଣେଇବୁ, କିନ୍ତୁ ସବୁଠୁ ବଡ଼ କଥା ହଉଛି ଏ ଘଟଣାର ରହସ୍ୟର ଉନ୍ମୋଚନ କେବେ ହବ, କାରଣ ଘଟଣାଟି ଯେତେ ସମ୍ବେଦନଶୀଳ ଅଛି ଓଡ଼ିଶାବାସୀ ମଧ୍ୟ ସେତେ ଚାହିଁ ବସିଛନ୍ତି ପ୍ରକୃତ ପକ୍ଷୀ ଏ ଘଟଣା କାହିଁକି ଘଟିଥିଲା ଏବଂ କେମିତି ଘଟିଥିଲା। କାରଣ ସବୁଠୁ ବଡ଼ କଥା ହଉଛି ଯେ ଯିଏ ରହିଛନ୍ତି ରାକେଶ ନିଜେ ଆତ୍ମସମର୍ପଣ କରିଥିଲେ ଏୟାରଫିଲ୍ଡ ଥାନାରେ, କିନ୍ତୁ ତାପରେ ମଧ୍ୟ ଘଟଣାକୁ ସିଏ ଆତ୍ମସମର୍ପଣ କରିବାର 18 ଦିନ ବିତିଗଲାଣି, ତଥାପି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଅନ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନାହିଁ। ଏବଂ ସବୁଠୁ ବଡ଼ କଥା ରହୁଛି ଯେଉଁ ଆଇନର ଦିଗ ରହୁଛି ବା ତଦନ୍ତର ଦିଗ ରହୁଛି ତାକୁ ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ଉଠାଯାଉଛି ଯେ ଏ ତଦନ୍ତ ହୁଏତ ସଠିକ୍ ହେଇପାରୁନି, ଏବଂ ଆମେ ଯାହା ସହିତ ବର୍ତ୍ତମାନ ଯୋଉ ଆଇନଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ସିଏ ମଧ୍ୟ ସେଇ ସମାନ ପ୍ରସଙ୍ଗ ଉଠାଇଛନ୍ତି ଯେ ତଦନ୍ତକୁ ନିଶ୍ଚିତ ଭାବରେ ଉଚ୍ଚ ସ୍ତରର କରିବାର ଆବଶ୍ୟକତା ଅଛି, ଆମେ ଅପୂର୍ବ ମଧ୍ୟ କ୍ଷିପ୍ର କରିବାର ଆବଶ୍ୟକତା ରହିଛି, ଏବଂ ଯେଉଁ ସବୁ ଇନ୍ସିଡେଣ୍ଟ ସାମ୍ନାକୁ ଆସିଛି ଯେଉଁ ସବୁ ପ୍ରମାଣ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଛି ତାକୁ ନେଇ କେଉଁଠି ନା କେଉଁଠି ଏଣ୍ଡ ପଏଣ୍ଟରେ ଯଥାଶୀଘ୍ର ପହଞ୍ଚିବାର ଆବଶ୍ୟକତା ମଧ୍ୟ ରହିଛି, ନହେଲେ ଝରାଫୁଲଙ୍କ ବାପାଙ୍କ ଭଳି ସମଗ୍ର ରାଜ୍ୟବାସୀ ମଧ୍ୟ ପ୍ରଶ୍ନ କରିବେ ଯେ ପାରଙ୍ଗମ ପୋଲିସ କୁହାଯାଉଥିବା କମିଶନରେଟ୍ ପୋଲିସ
ଆଉ କୁଆଖିଆ ପୋଲିସ ଏପର୍ଯ୍ୟନ୍ତ କ'ଣ ପାଇଁ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି, ଝରାଫୁଲ ମୃତ୍ୟୁ ରହସ୍ୟ କ'ଣ, ଏବଂ ଖାସ କରି ଶେଖର ଏବେ କେଉଁଠି, ପ୍ରମୁଖ ସହଯୋଗୀ ଯିଏକି ରାକେଶଙ୍କର, ଶେଖର ଏବେ କେଉଁଠି, ତାଙ୍କ ପାଖରେ ପୋଲିସ କେବେ ପହଞ୍ଚିବ, ଏହି ତମାମ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ। ସମୟ ସରିଛି, ଅର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ, ନମସ୍କାର।